ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମ ଆମ୍ ଆଦମୀ ପାର୍ଟି ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟରେ ରଖାଯାଇଛି ସାମ୍ବାଦିକ ସମ୍ମିଳନୀ। ଆସନ୍ତା ସେପ୍ଟେମ୍ବର 25 ତାରିଖ ରବିବାର ଦିନ ଜିଲ୍ଲା ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ରଖାଯାଇଛି ରୟାଲ ମଣ୍ଡପ ଠାରେ। ତେଣୁ ଆପଣମାନେ ସମସ୍ତେ ଆସିବେ ଏବଂ ବେସିକାଲି ରହିଲା କି ଆମେ କେଉଁଭଳି ଭାବରେ ସଂଗଠନକୁ ମଜବୁତ କରିବୁ, ଆମ୍ ଆଦମୀ ପାର୍ଟି ତୃଣମୂଳ ସ୍ତରରେ ପଞ୍ଚାୟତ ଲେବୁଲରେ କେଉଁଭଳି ଭାବରେ କାର୍ଯ୍ୟକର୍ତ୍ତା ବା ସଂଗଠନକୁ ମଜବୁତ କରିପାରିବ, ତା ଉପରେ ରାଜ୍ୟ ଆବାହକ ଆସିବେ ଏବଂ ତାଲିମ ଦିଆଯିବ। ତା ସହିତ କେଉଁଭଳି ଭାବରେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାରକୁ ଦିଲ୍ଲୀ ମଡ଼େଲ ଭଳି ଓଡ଼ିଶାରେ ମଧ୍ୟ ମଡ଼େଲ ଦେଇପାରିବୁ ଏବଂ ବିକଳ୍ପ ଭାବରେ ଆମେ ଆପ୍ ଓଡ଼ିଶା ବା ଆପ୍ ଜଗତସିଂହପୁର ଛିଡ଼ା ହେଇପାରିବ, ତା ଉପରେ ଆମେ କାର୍ଯ୍ୟ କରିବୁ। ତୃଣମୂଳ ସ୍ତରରେ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି? ନିଶ୍ଚିତ ଭାବରେ ସାର୍। ଆମେ ବିଜୁଳି ସତ୍ୟାଗ୍ରହ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହୋଇଛି, ସାଧାରଣ ଜନତାଙ୍କର ବହୁତ ସହଯୋଗ ମିଳୁଛି। ଯେଉଁଭଳି ଭାବରେ ସେମାନେ ଚାହୁଁଛନ୍ତି କି ନାଇଁ, ବିକଳ୍ପ ଭାବରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଆସୁ। ଯେଉଁଭଳି ଭାବରେ ଦିଲ୍ଲୀ ଏବଂ ପଞ୍ଜାବକୁ ଗୋଟେ ମଡ଼େଲ ଆକାରରେ ଦେଇପାରିଛନ୍ତି, ରୋଜଗାରକୁ ମାନେ ରୋଜଗାର ଦେଇପାରିଛନ୍ତି, 3 ମାସ ଭିତରେ ପଞ୍ଜାବ ସରକାର ଯେଉଁଭଳି ଭାବରେ 60,000 ରୋଜଗାର ଦେଇଛନ୍ତି, 35,000 ମାନେ ଦେଇଛନ୍ତି, ଯେଉଁମାନେ ଠିକା ଶ୍ରମିକ ଥିଲେ ସେମାନଙ୍କୁ ପରମାନେଣ୍ଟ କରାଯାଇଛି ଏବଂ 25,000 ନୂଆ ଚାକିରି ଦିଆଯାଇଛି। ତେଣୁ ଓଡ଼ିଶାରେ ମଧ୍ୟ ରୋଜଗାରର ଯେଉଁଭଳି ଭାବରେ ବେରୋଜଗାରୀ ମାନେ ଶିକ୍ଷିତ ବେରୋଜଗାର ଅଛନ୍ତି, ସମସ୍ତଙ୍କୁ ଆମ୍ ଆଦମୀ ପାର୍ଟି ରୋଜଗାରକ୍ଷମ କରାଇବ ଏବଂ ନିଶ୍ଚିତ ଭାବରେ ଆପ୍ ଓଡ଼ିଶାକୁ ଏବଂ ଭାରତବର୍ଷରେ ଆପ୍ ଏକ ବିକଳ୍ପ ହେଇ ଛିଡ଼ା ହେବା ସହିତ ନିଶ୍ଚିତ ଭାବରେ ଗୋଟେ ମାନେ ସୁବର୍ଣ୍ଣ ଭାରତ କରି ଗଢ଼ି ତୋଳିବ ବୋଲି ଯେଉଁଭଳି ଭାବରେ ଡାକରା ଦେଇଛନ୍ତି ଅରବିନ୍ଦ କେଜରିୱାଲ, "ମେକ୍ ଇଣ୍ଡିଆ ନମ୍ବର ୱାନ୍", ତାକୁ ସାରା ଭାରତ ସମର୍ଥନ କରୁଛି। ତେଣୁ ବେସିକାଲି ଯୁବଗୋଷ୍ଠୀ ଏବଂ ଶିକ୍ଷିତ ବର୍ଗ ବହୁତ ଭାବରେ ଆଗ୍ରହୀ ଏବଂ ଚାହୁଁଛନ୍ତି ଓଡ଼ିଶାରେ ଆଉ ଏବଂ ଭାରତରେ ଆମ୍ ଆଦମୀ ପାର୍ଟିର ସରକାର ହଉ ବୋଲି। ରବୀନ୍ଦ୍ରନାଥ ସେଠୀ, ମୁଁ ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ। ଆଗାମୀ ଯେଉଁ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ହେବ, କ'ଣ ସବୁ ରହିଛି ପଦକ୍ଷେପ? ଆମର ଜିଲ୍ଲାସ୍ତରୀୟ ଯେଉଁ କର୍ମୀ ସମ୍ମିଳନୀ ଆରମ୍ଭ ହେବ 25 ତାରିଖ ଦିନ, ସେଥିରେ ଆମେ ବିଶେଷ କରି ଆଲୋଚନା ବିଜୁଳି ଓଡ଼ିଶାକୁ କେମିତି ଫ୍ରିରେ ଦିଆଯିବ। ଗୋଟେ ମନ୍ତ୍ରୀ, ଗୋଟେ ଏମ୍ଏଲ୍ଏ, ତାକୁ 4000 ୟୁନିଟ୍ ସରକାର ତରଫରୁ ଫ୍ରି ଦିଆଯାଉଛି। ଯଦି ଗୋଟେ ଗରିବ ଲୋକକୁ, ଗୋଟେ ପରିବାରକୁ 300 ୟୁନିଟ୍ ବିଜୁଳି ଫ୍ରି ଦିଆଯାଏ, ସେ କମ୍ ସେ କମ୍ ତା ଘର ପରିବାର ପାଇଁ 10 ଲିଟର କ୍ଷୀର ଆଣିକରି ତା ପିଲାମାନଙ୍କୁ ଚୁଆଇକି ନିଶ୍ଚିତ ତା ପିଲାମାନଙ୍କୁ ଆଗାମୀ ଅଧ୍ୟାୟରେ ବି ପାଠ ପଢ଼ିବା ଆଉ କାର୍ଯ୍ୟକାରୀ ପ୍ରତ୍ୟେକ ଜିନିଷରେ ସେ ସକ୍ସେସ୍ ହେଇପାରିବ। Ken Kumar Pradhan, State Spokesperson, Aam Aadmi Party, Odisha. First of all, I welcome to all of my respected journalist brothers. ଇଂଲିଶରେ ଗୋଟେ କଥା ଅଛି, "Power corrupts and absolute power corrupts absolutely." ଦୀର୍ଘ 22 ବର୍ଷ ଶାସନ ଲୋକ ଦେଖି ସାରିଲେଣି। ଆମର ବର୍ତ୍ତମାନ ଯେଉଁ ବିଶ୍ୱ ଯେଉଁ ୱାର୍ଲଡ ଲେବୁଲରେ ଯେଉଁ କମ୍ପିଟିସନ୍ ଚାଲିଛି, ନ୍ୟାସନାଲ୍ ଲେବୁଲ, ଷ୍ଟେଟ୍ ଲେବୁଲ ଯେଉଁ କମ୍ପିଟିସନ୍ ସିବିଏସ୍ଇ, ଆଇସିଏସ୍ଇ ପିଲା କରୁଛନ୍ତି, ଆମ ଓଡ଼ିଆ ଘରର ସାଧାରଣ ବର୍ଗ, ଗରିବ ଶ୍ରେଣୀର ପିଲା, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପିଲା ଶ୍ରେଣୀର ପିଲା, ଏମାନେ କମ୍ପିଟାଣ୍ଟ ହେଇପାରୁନାହାନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ମଡ଼େଲ ଚେଞ୍ଜ କରାଯିବ। ଲଣ୍ଡନ, ଆମେରିକା ଷ୍ଟାଇଲରେ ଆମ ଭାରତୀୟ ପିଲା, ଓଡ଼ିଶା ପିଲା ପାଠ ପଢ଼ିବେ। ବିଜୁଳିରେ ଆମର ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି, ଆମେ ଅନ୍ୟାନ୍ୟ ରାଜ୍ୟକୁ ବିଜୁଳି ସପ୍ଲାଏ ଦେଉଛୁ। କିନ୍ତୁ ରାଜ୍ୟ ସରକାର ଗଣତନ୍ତ୍ରକୁ ହତ୍ୟା କରି, ମନ୍ତ୍ରୀମାନଙ୍କୁ ପାୱାରଲେସ୍ କରି, ଜଣେ ମନ୍ତ୍ରୀକି ଦିଆହେଇଛି ତିନି ତିନିଟା ଡିପାର୍ଟମେଣ୍ଟ, ପରିବେଶ ଜଙ୍ଗଲ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, IT ସେକ୍ଟରରେ ପ୍ରଦୀପ ମାତଙ୍କୁ ଦିଆହେଇଛି। ତେଣୁ ଅମଲାତନ୍ତ୍ର, ଆଇଏଏସ୍ ଅଫିସର ପର୍ଟିକୁଲାର ଜଣେ, ଚିଫ୍ ମିନିଷ୍ଟର ଜଣେ ଏବଂ ତାଙ୍କର ବ୍ୟୁରୋକ୍ରାଟ୍ସର ଜଣେ ମୁଖ୍ୟ ପାଣ୍ଡିଆନଜୀ, ଏଇ ଦୁଇ ଜଣ ଦେଶର ରାଜ୍ୟଟାକୁ ଚଳାଉଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ସ୍କୁଲରେ ଟିଚର ନାହାନ୍ତି ଏବଂ ଯେଉଁମାନେ ଟ୍ରେଣ୍ଡ ନୁହନ୍ତି, ସିଲାବସ୍ ଗୋଟେ, କଣ୍ଟେଣ୍ଟସ୍ ଗୋଟେ, ପାଠର ସିଷ୍ଟମ୍ ହିଁ କିଛି ନାହିଁ। ଖୁବ୍ କମ୍ ଟିଚର ଭାଇମାନେ ଆମର ଭଲ ପଢ଼ାଉଛନ୍ତି, କିନ୍ତୁ 70% ପାଠ ଓଡ଼ିଶାର ପିଲାମାନେ ବର୍ତ୍ତମାନ ନ୍ୟାସନାଲ୍ ଲେବୁଲରେ କମ୍ପିଟାଣ୍ଟ ହେଇପାରୁନାହାନ୍ତି। ତେଣୁ ଇଲେକ୍ଟ୍ରିକ୍ ଆଉ ଏଜୁକେସନ୍ ଆଉ ହେଲ୍ଥ କ୍ଷେତ୍ରରେ ବିଜ୍ଞାପନ, ମୋଦିଜୀ ଆଉ ନବୀନଜୀ ତାଙ୍କର ବିଜ୍ଞାପନ ଚାଲିଛି। ସ୍କୁଲ, ବଜାର, ରାସ୍ତାଘାଟ, ରେଲୱେ ଷ୍ଟେସନ ଠାରୁ ପେଟ୍ରୋଲ ପମ୍ପ ଠାରୁ କେବଳ ବିଜ୍ଞାପନକୁ ବଢ଼ାଉଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା ଫଳପ୍ରଦ ହେଇପାରୁ ନାହିଁ। ଆପଣଙ୍କର ଯେଉଁ 25 ତାରିଖ କାର୍ଯ୍ୟକ୍ରମ ଅଛି ଜିଲ୍ଲା 25 ସ୍ତରରେ, ଆଜ୍ଞା। ସେଥିପ୍ରତି ଆପଣଙ୍କର କ'ଣ? 25 ତାରିଖରେ ଆମର ଜଗତସିଂହପୁରରେ 8ଟା ଜିଲ୍ଲା, ଆମର ଯେ ଡିଷ୍ଟ୍ରିକ୍ଟ କନଭେନର ଅଛନ୍ତି ଅନୁପା ଦିଦି ଆଉ ରବି ଭାଇ, ଅକ୍ଷୟ ଭାଇ, ଅନ୍ୟାନ୍ୟ ସମସ୍ତେ ଭାଇମାନେ ବହୁତ ଏବେ ଆକ୍ଟିଭ୍ ଅଛନ୍ତି। 8ଟା ବ୍ଲକରେ ସଂଗଠନ ଆରମ୍ଭ ହେଇଛି। 25 ତାରିଖରେ ଯେଉଁମାନେ 200ରୁ 300 ଆକ୍ଟିଭ୍ ମେମ୍ବର ଅଛନ୍ତି ସେମାନେ, ଆଉ ଯେଉଁମାନେ ବି ଫଲୋଅପ୍ କରୁଛନ୍ତି ପାର୍ଟିକି, ଶିକ୍ଷିତ ଗୋଷ୍ଠୀମାନେ, ଆମେ 300 400 ଲୋକଙ୍କୁ ନେଇ ଆସନ୍ତା 25 ତାରିଖରେ ଜିଲ୍ଲା ବୈଠକ ବ୍ୟବସ୍ଥା ହେଉଛି। ସେଥିରେ ରାଜ୍ୟ ମୁଖ୍ୟ ଅଛନ୍ତି ଆବାହକ ଯିଏ ନିଶିକାନ୍ତ ମହାପାତ୍ର ସାର୍ ଯୋଗ ଦେବେ। ଅନ୍ୟାନ୍ୟ 3 4 ଜିଲ୍ଲାର ଆବାହକ ମଧ୍ୟ ଆସୁଛନ୍ତି। ତେଣୁ ଲୋକମାନଙ୍କୁ, ଆମ ଲୋକ, ଓଡ଼ିଆ ଲୋକ ଯେତେ ସରଳ, ତାଙ୍କୁ ବୁଝେଇବା ପାଇଁ ତାଙ୍କୁ ସେମାନେ ବୁଝିପାରିଲେ, ସେମାନେ ବି ଚାହୁଁଛନ୍ତି ଆମ୍ ଆଦମୀ ସରକାର ଦିଲ୍ଲୀ ପଞ୍ଜାବ ମଡେଲରେ ହଉ ଏବଂ ଲୋକମାନଙ୍କ ପଇସା ଲୋକମାନଙ୍କ ପାଖରେ ସବୁ ପହଞ୍ଚୁ ଏବଂ ଗୋଟେ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା କରିବା ପାଇଁ ଲୋକମାନେ ଚାହୁଁଛନ୍ତି।